ଗୋଟିଏ ପଟ୍ରେ ଛଅରୁ ସାତ ପ୍ରକାରର ଗଛ। ତ ଏମିତି କାହିଁକି କଲି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ଟବ୍ରେ ଏତେ ପ୍ରକାର ଗଛ କାହିଁକି ଲଗେଇଛି, ଜାଣିଛନ୍ତି କି? ଏହା କୌଣସି ଭୁଲ ନୁହେଁ, ବରଂ ମୋର ଗୋଟିଏ ଛୋଟ ଉପାୟ, ଯାହା ମୋର ନୂଆ ଚାରାମାନଙ୍କୁ ପକ୍ଷୀମାନଙ୍କ ଠାରୁ ବଞ୍ଚେଇ ଦେଉଛି। ମଞ୍ଜି ବୁଣିବା ପାଇଁ ସବୁଠାରୁ ଉପଯୁକ୍ତ ସମୟ ହେଉଛି ବର୍ଷା ଦିନ। କିନ୍ତୁ ଗୋଟିଏ ସମସ୍ୟା ସବୁବେଳେ ଥାଏ। ସେଇ ମଞ୍ଜିରୁ ଯେତେବେଳେ ନୂଆ ଚାରା ପ୍ରସ୍ତୁତ ହୁଏ, ସେ କଅଁଳ ପତ୍ରମାନେ ପକ୍ଷୀମାନଙ୍କ ସବୁଠାରୁ ପ୍ରିୟ ଖାଦ୍ୟ ହୋଇଯାଏ। ମଞ୍ଜି ଗୁଡ଼ିକୁ ଯେତେବେଳେ ଆମେ ବହୁତ ସାରା ପଟ୍ରେ ଲଗେଇ ଦେଉ, ସେତେବେଳେ ତା'ର ସଠିକ୍ ଭାବରେ କେୟାର ନେଇ ହୁଏ ନାହିଁ। ସେଥିପାଇଁ ସବୁବେଳେ ଗୋଟିଏ ପଟ୍ ୟୁଜ୍ କରନ୍ତୁ, ସେହି ପଟ୍ରେ ମଲ୍ଟିପୁଲ୍ ଗଛର ମଞ୍ଜି ଲଗାନ୍ତୁ ଆଉ ଯେତେବେଳେ ସେଗୁଡ଼ିକ ଭଲ ଭାବରେ ଚାରା ପ୍ରସ୍ତୁତ ହେଇଯିବ, ତାକୁ ଉପଯୁକ୍ତ ପଟ୍ରେ ଟ୍ରାନ୍ସଫର୍ କରିନେବେ। ଏଇ ସିଙ୍ଗିଲ୍ ପଟ୍ରେ ମୁଁ ଅପରାଜିତା, ଗେଣ୍ଡୁ, ଜିନିଆ, ଲଙ୍କା ଆଉ ଷ୍ଟ୍ରବେରୀର ରନର୍ ଗୁଡ଼ାକୁ ଗ୍ରୋ ହେବା ପାଇଁ ରଖିଦେଇଥିଲି। ସମସ୍ତ ପ୍ରକାର ଚାରା ଗୋଟିଏ ପଟ୍ରେ କେତେ ସୁନ୍ଦର ଭାବରେ ଗ୍ରୋ କରୁଛି, ଆପଣ ଦେଖି ଜାଣିପାରୁଥିବେ। ଆପଣମାନେ ମଧ୍ୟ ଏମିତି ଏକାଠି ବିହନ ବୁଣନ୍ତି କି ନା ଆଉ କୌଣସି ନୂଆ ଉପାୟ ବ୍ୟବହାର କରନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏମିତି ଗାର୍ଡ଼େନିଂର ନୂଆ ନୂଆ ଟିପ୍ସ ପାଇଁ ମୋତେ ଫଲୋ କରନ୍ତୁ। Thank you, happy gardening.